ଛୁଆ ଭୋଗ ନିଅ ଭୋଗ ନିଅ। ଭାଇ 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 ଭୋଗ ନିଅ ଭୋଗ ନିଅ ଭୋଗ। ଇରେ ହେଇ ମତେ ଭାରି ଭୋକ ହେଲାଣି। ଇଏ ଠାକୁରଙ୍କ ଭୋଗ ଭାରି ସୁଆଦିଆ ହେଇଥିବ। ଭୋଗରେ କଣ ଅଛି କି ରେ? ଭଲ ସେଉ ଭୋଗ ଅଙ୍ଗୁରୁ। ଭଲ ଭଲ ଜିନିଷ ସରିଗଲାଣି। ଅଙ୍ଗୁର ଅଛି, ସେଉ, ବୁନ୍ଦି। ଦେଖେ ବଡ ଟେଷ୍ଟି ଅଛି। ଟିକେ ନାକୁ କଣ ଖାଇବି? କାମ କର, ଭାରି ଭୋକ, ମୁଁ ପୁରା ଖାଇଦେବି। ଆରେ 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 ଟିକେ ନାକୁ କହିକି ସବୁ ଯାକ ନେଇ ପଳେଇଲେ। ଆସ